ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବନି। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ଯାଉଛନ୍ତି, ବୁଝି ନିଅନ୍ତୁ ଯେ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ସୁଖଟାକୁ ଖୋଜି ଖୋଜି ମୃତ୍ୟୁ ପାଖରେ ପହଞ୍ଚିବାର ନାମ ବୋଧହୁଏ ଜୀବନ। କୌଣସି ସମୟ ଖରାପ ନୁହେଁ। ଭଲ ସମୟ ଖୁସି ଦିଏ ଆଉ ଖରାପ ସମୟ ଠିକ୍ ଶିକ୍ଷା ହିଁ ଦେଇଥାଏ। ମଣିଷ ଯାହାକୁ ଅତି ନିଜର ଭାବେ ଆଉ ବହୁତ ଭଲ ପାଏ, ବେଳେବେଳେ ତାଙ୍କର କିଛି କଥା ବହୁତ ଆଘାତ ଦିଏ। ହୁଏତ ତାଙ୍କ ପାଇଁ ସେଇଟା ସାଧାରଣ କଥା ହୋଇଥାଏ, ସେମାନେ ଜାଣି ହିଁ ପାରନ୍ତିନି ସେଇ କଥାରେ ଆଉ କେହି ବହୁତ କଷ୍ଟ ପାଇଥାଏ। ଗଛ କେବେ ବି ଡାଳ କାଟିଦେଲେ ଶୁଖିନଥାଏ, ଗଛ ସବୁବେଳେ ଚେର କାଟିଦେଲେ ହିଁ ଶୁଖିଯାଏ। ଠିକ୍ ସେହିପରି ମଣିଷ ନିଜ କର୍ମ ଦ୍ୱାରା ନୁହେଁ, ବରଂ ନିଜ ଛୋଟ ଭୁଲ ଭାବନା ଓ ଭୁଲ ବ୍ୟବହାର ଦ୍ୱାରା ହାରିଥାଏ।